ଏଇ ଦେଖ ସାଙ୍ଗ ମାନେ ଆଶା ଗୋଟେ ଆମ୍ବଟେ ଆଣିକି ସେ କାଟୁଛି ଗୋଟେ ଛୋଟ ଆମ୍ବଟେ। ତୁ କଣ ଆଣିଛୁ ତାଟିଆରେ ଦେଖେଇଲୁ? ପକେଇଦବ ଝିଅ ପକେଇଦବ। ଇଏଟା ଆମ୍ବ କାଟୁଛି ଆଉ ସିଏ ମାନେ ଆମ୍ବରେ ମଡ଼େଇ ଖାଇବା ପାଇଁ ତାର ଗୋଟେ ପାଗ କଲାନି। ଦେଖିଆ ଆଣେ ଟିକେ। କଣ ପାଣି ମିଶଉଛୁ ନା କଣ? କେତେ ଛୋଟିଆ ଛୋଟିଆ ଆମ୍ବର ନା? ତମ ଗଛରେ ଯୋଉ କଲମି ଆମ୍ବଟା ଅଛି ବଢ଼ିଆ ଲାଗିବ ନା ଖାଲି ଖାଇବା ପାଇଁ ବଡ଼ ହେଲେ। ଏ ଦୁଇଟା ବେଶୀ କାଣ୍ଡି ହେଉଛି ଖେଚଡ଼। ଦେଖ ସାଙ୍ଗମାନେ ଖାଇବା ପାଇଁ କେମିତି ମତେ ଦିଅ ନା ସେ ଗୋଟେ ଗୁଡ଼ାରେ ପିନ୍ଧିଛି ଦବୁଡ଼ିକି ପଳଉଛି। ହେଇ ଘରେ ଅଛି। ଆଉ ୟାକୁ ଦେଖ ଗୋଟେ ଆସିଲା ବାଇକ୍ରେ ବସି ପଡ଼ୁଛି। ସେ ଯାଇଛି ଆମ୍ବ ଖାଇ। ଦେଖିଲୁ ମୁନାକୁ ଦେଇଛ ଦେନ ତାକୁ ଖଣ୍ଡେ ଭାଙ୍ଗିକି ଦେ ଲୁଣ ସହିତ ଆମ୍ବ ସେଠି ଲଙ୍କା ଗୁଣ୍ଡ ଥିଲା ଆଣିଲୁନୁ। ଖାଇବିନି ମୁଁ ବି ଖାଇବିନି। ଦେଖ